ସାଙ୍ଗମାନେ ମୁଁ ଆପଣଙ୍କର ପ୍ରିୟ ସୋନୁ ଏବେ ଗୋଟେ ନୂଆ ଚ୍ୟାନେଲକୁ ନେଇ ଆସିଛି ITI ଟପିକ୍ ଉପରେ। ତ ଆମେ ଏବେ ଜାଣିବା ଯେ ITI କରିବାର ଫାଇଦା କ'ଣ, ITI କଲେ ଆମେ କେଉଁ ଟାଇପ୍ର ଜବ୍ରେ ଫର୍ମ ପକାଇ ପାରିବା, କେଉଁ ଟାଇପ୍ର ଜବ୍ ପାଇଁ ଇଲିଜିବୁଲ୍, ଆମେ କେଉଁ ଟ୍ରେଡ଼୍ରେ କେତେ ବର୍ଷ ଅଛି, କେଉଁ ଟ୍ରେଡ଼୍ର କେତେ କାର୍ଯ୍ୟକାଳ ଅଛି, ମାନେ କେଉଁଥିରେ 2 ବର୍ଷ ରହୁଛି, କେଉଁଥିରେ ବର୍ଷେ ରହୁଛି। ତ ସେଇ ଟାଇପ୍ର ସାଙ୍ଗମାନେ ଆମେ ସବୁଠିକି ଜାଣିବା। ତ ତାପରେ ଏକ୍ଜାମ୍ ବି ପାଟର୍ନ ତା'ର କେମିତି ରହିବ, NCVTରେ ଆମେ ଏକ୍ଜାମ୍ ଦେଲାବେଳେ ସେତେବେଳେ ବି ତା'ର ପାଟର୍ନ କେମିତି ରହିବ, କେଉଁ ଥ୍ରୋରୁ ପ୍ରାକ୍ଟିସ୍ କଲେ ଆମେ କେମିତି ଅଧିକ ମାର୍କ ପାଇବା, କେଉଁ ଟାଇପ୍ର ପଢ଼ିଲେ। ତ ସବୁ ଦିଗର ଷ୍ଟଡ଼ି ପାଇଁ ସାଙ୍ଗମାନେ ଏଇଟା ହେଉଛି ଦ୍ୟାଟ୍ ଇଜ୍ ଏ ବେଷ୍ଟ ଚ୍ୟାନେଲ୍। ତ ସାଙ୍ଗମାନେ ଆପଣ ଜାଣି ସାରିଲା ପରେ ହିଁ ତ ଆପଣ ଏଇଟା ମୋତେ କହିବେ, ମୁଁ କହୁନି କିନ୍ତୁ ଆପଣ ମୋତେ କହିବେ। ତ ନେକ୍ସଟ ଆମେ ଦେଖିବା। ତ ସାଙ୍ଗମାନେ ହ୍ୱାଟ୍ ଇଜ୍ ITI। ତ ITIର ଫୁଲ୍ ଫର୍ମ କ'ଣ, ଏଇଠିକିନା ଲେଖା ହେଇଛି, ଆପଣମାନେ ବି ପଢ଼ିପାରୁଥିବେ, ଇଣ୍ଡଷ୍ଟ୍ରିଆଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ଏହାର ମାନେ ହେଉଛି ଶିଳ୍ପ ଅନୁଷ୍ଠାନ କେନ୍ଦ୍ର। ତ ଶିଳ୍ପ ଅନୁଷ୍ଠାନ କେନ୍ଦ୍ର କ'ଣ, ତ ଯେଉଁଟାକି ଇଣ୍ଡଷ୍ଟ୍ରିଆଲ୍ ଲାଇନ୍। ଇଣ୍ଡଷ୍ଟ୍ରିଆଲ୍ ଲାଇନ୍ ସାଙ୍ଗମାନେ କହିବାକୁ ଗଲେ କ'ଣ କି, ତ ସାଙ୍ଗମାନେ ଇଣ୍ଡଷ୍ଟ୍ରିଆଲ୍ ଲାଇନ୍ କହିବାକୁ ଗଲେ ମାନେ ଆମର କୌଣସି ଇଣ୍ଡଷ୍ଟ୍ରି ହେଉ ବା କୌଣସି ଏକ ପ୍ରକାରର ହାଲ୍, DRDO, ଜିନ୍ଦଲ, ନାସା, ତାପରେ ନାଲକୋ, ଏଇ ସବୁଦିକି ହେଉଛି ଗୋଟେ ଗୋଟେ ଇଣ୍ଡଷ୍ଟ୍ରି। ମାନେ ଏଠି ସବୁଦିକି ମ୍ୟାନୁଫ୍ୟାକ୍ଚରିଂ କିଛି କରାଯାଏ। ତ ଏଠେଇକି ସେମିତି ସ୍କିଲ୍ ଥିବା ଷ୍ଟୁଡ଼େଣ୍ଟ ଦରକାର, ଯେଉଁଥିରେ କି ITI ପାସ୍ ଆଉଟ୍ ଫ୍ରେସର୍ସ କି ଡିପ୍ଲୋମା ଏଲିଜିବିଲିଟି ଦରକାର, ଯାହା ବି ମାଗୁଛି। ତ ସେଥିପାଇଁ ସେ ସବୁଦିକି ଇଣ୍ଡଷ୍ଟ୍ରିଆଲ୍ ଲାଇନ୍ ଉପରେ ମାଗୁଛି ନା। ତ ସେଇ ଟାଇପ୍ର ହେଉଛି କଥା। ତ ITIର ଆମେ ଫୁଲ୍ ଫର୍ମ କ'ଣ ଜାଣିଲେ, ତ ଆମର ଏହା ଟାଇପ୍ର କେଉଁ କେଉଁ ଟ୍ରେଡ଼୍ ରହିଛି, ତା'ର କାର୍ଯ୍ୟ କ'ଣ ରହିଛି, ସେଥିରେ କେଉଁ କେଉଁ ଟାଇପ୍ର ଆମକୁ ମେସିନ୍ ଦେଖିବାକୁ ପଡ଼ିବ, ସେ ମେସିନ୍ର ବି କାର୍ଯ୍ୟ କ'ଣ, ତ ଏଇଗୁଡ଼ାକ ସବୁ ଦେଖି ଦେଖିବା ଆମେ। ତ ସାଙ୍ଗମାନେ ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ ରହିଲା ଫିଟର୍, ଇଲେକ୍ଟ୍ରିସିଆନ୍, ମେସିନିଷ୍ଟ, ଟର୍ନର, PPO, ୱେଲ୍ଡର, ୱେୟାରମ୍ୟାନ୍ ଆଣ୍ଡ MMB। ତ ସାଙ୍ଗମାନେ ପ୍ରଥମେ ମୁଁ କହି ରଖୁଛି କି ସେ କହିଲା କି ଆମକୁ ଫିଟର୍। ତ ସାଙ୍ଗମାନେ ଏଠି ଥିଲା ଫିଟର୍। ଫିଟର୍ର କହିବାର ମାନେ କ'ଣ, ତ ସାଙ୍ଗମାନେ ବେସିକ୍ ନଲେଜ୍ ତ ଆମର ରହିବା ଦରକାର କି ଫିଟିଂ ଗୋଟେ। ତ ଫିଟିଂ ଆମେ କାହାକୁ କାହା ଦ୍ୱାରା କରିବା, ନଟ୍କୁ ଆମେ କାହା ଦ୍ୱାରା ଫିଟିଂ କରିବା, ବୋଲ୍ଟ ଦେହରେ ଫିଟିଂ କରିବା। ତ ସେଇ ଟାଇପ୍ର ଫିଟର୍ର ଟ୍ରେଡ଼୍ର ଯେଉଁ ମ୍ୟାକ୍ସିମମ୍ ଯେଉଁ ମାନେ ଆଡ଼ଭାନ୍ସଟା ରହିଛି, ସେଇଟା ହେଉଛି କ'ଣ, ଫିଟିଂ ଉପରେ ହିଁ ରହିଛି। ତ ଯେମିତିକି ଆମେ ସ୍କୋୟାର୍ ଫିଟିଂ ଗୋଟେ, ଟି ଫିଟିଂ ଗୋଟେ, ଏଗୁଡ଼ାକ ସବୁଥିକି ଫିଟ୍ ହିଁ କରାଯାଏ, କୌଣସି ଜିନିଷରେ ଫିଟ୍ କରାଯାଏ। ତ ୟାକୁ ହିଁ ସେମାନେ ହିଁ ବନେଇଥାନ୍ତି, ଏଇ ଫିଟର୍ ଟ୍ରେଡ଼୍ରେ ହିଁ ଶିଖାଯାଏ। ଯେମିତି ଗୋଟେ ୱାର୍କ ପିସ୍ ଦେଲେ, ତ ସାଙ୍ଗମାନେ ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଏଠି ଗୋଟେ ୱାର୍କ ପିସ୍ ଆମକୁ ଦେଲେ, ତ ୱାର୍କ ପିସ୍ ଆମକୁ ଦେବା ଭିତରେ ଆମକୁ ଏଇ ସ୍କୋୟାର୍ ଟାଇପ୍ର ଦେଲେ, ତ ଆମକୁ କହିବେ କି ଏ ସ୍କୋୟାର୍ ଭିତରୁ ଏ ସ୍କୋୟାର୍ର ଯେଉଁ ଭିତର ସ୍କୋୟାର୍ଟା ଅଛି, ଏଇଟା ହେଉଛି 1, ଏଇଟା ହେଉଛି 2। ତ ଏଇ ଯେଉଁ 2 ସ୍କୋୟାର୍ ପାର୍ଟଟାକୁ ତାକୁ କାଟିକି ବାହାର କରିବାକୁ, ତ ବାହାର କରିକି ପୁଣି ତାକୁ ଫିଟିଂ କରିବାକୁ, ତ ସେଥିରେ ସିଏ ଫିକ୍ସ ହେଉଛି ନା ନାହିଁ। ତ ଫିଟର୍ ଟ୍ରେଡ଼୍ର ମାନେ ହେଉଛି ସାଙ୍ଗମାନେ ଏଇଗୁଡ଼ିକ। ତ ଆମେ ଏବେ ନେକ୍ସଟ ଦେଖିବା କି ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍। ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍ ସାଙ୍ଗମାନେ ଏଇଟା ହେଉଛି ଗୋଟେ ମୋଷ୍ଟ ଆଡ଼ଭାଣ୍ଟେଜ୍ ଟ୍ରେଡ଼୍। ମାନେ କହିବାକୁ ଗଲେ କି ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍ ଗୋଟେ ଏମିତି ଯେଉଁଥିରେ କି ସବୁଥିରେ ବି ମାନେ ଡିମାଣ୍ଡ ରହିଛି, ଚାହିଦା ରହିଛି। ତ ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍ ପାଇଁ ପିଲାମାନେ ବି ବହୁତ ବି ଖୋଜନ୍ତି। ତ ଭାଇ ସେମିତି କିଛି ନାହିଁ, କିନ୍ତୁ ଭାଇ ମଣିଷ ଜୀବନରେ ଯଦି ଘାସ କାଟୁଛ ତାହେଲେ ଭଲ କି ଘାସ କାଟ। ଏହାର କହିବାର ଅର୍ଥ ନୁହେଁ ଯେ ମୁଁ ଗୋଟେ ଇଏ କରୁଛି ତ ମୁଁ ଖାଲି କେବଳ ସେଇଥିରେ, ନାଇଁ ଭାଇ ସେମିତି କିଛି ନାହିଁ। ତ ସାଙ୍ଗମାନେ ଗୋଟେ କଥା ହେଉଛି, ଆମେ ଇଲେକ୍ଟ୍ରିସିଆନ୍ କରୁଛେ, ଫିଟର୍ କରୁଛେ, ମେସିନିଷ୍ଟ କରୁଛେ, ଟର୍ନର କରୁଛେ, PPO କରୁଛେ, ତ ସବୁ ଆମେ କରୁଛେ। ତ କରିବା ଭିତରେ ବି ଆମକୁ ବି ମାନେ ଏମିତି ବି କିଛି ଗୋଟେ ଇଗୋ ରଖିବା କଥା ନୁହେଁ ପଢ଼ାରେ। ତ ସାଙ୍ଗମାନେ ସେଇ ଟାଇପ୍ର ମୁଁ ଆପଣଙ୍କୁ ବି କହିବି, ଏଗୁଡ଼ାକରୁ ସବୁଠିକି ଆପଣମାନେ ବି ଯଦି ଅଧିକ ଚିନ୍ତିତ ହେଇକି ପଢ଼ୁଛନ୍ତି, କ'ଣ କରୁଛନ୍ତି, ଯେ କହୁଛନ୍ତି କି ଯେ ହଁ ଏମିତି ସେମିତି, ସେମିତି ଭାଇ କିଛି ନାହିଁ। ପଢ଼ିବ ଯଦି ମନ ଖୋଲିକି ପଢ଼, ତାପରେ ସେଇଠୁ ଆଉ ତାପରେ ଏଇ ଟ୍ରେଡ଼୍ରେ ଏମିତି କିଛି ଇଏ କରୁନି, ସେମିତି କିଛି ନାହିଁ ଭାଇ, ଠିକ୍ ଅଛି। ମୁଁ ଆପଣଙ୍କୁ ଏମିତି ବି ମୋର ବି ନିଜେ ବି ଗୋଟେ ଦିନ ବି ଡାଉଟ୍ ଥିଲା, ଯେମିତିକି ମୁଁ ଆପଣଙ୍କୁ କହୁଛି, କହିବାର ମାନେ ହେଉଛି ସେଗୁଡ଼ିକ। ମୁଁ ଯେତେବେଳେ ଗଲି ତ ସେଠି କେବଳ କିଛି ଟ୍ରେଡ଼୍ ନଥିଲା, ମେସିନିଷ୍ଟ କେବଳ ହିଁ ଥିଲା। ମେସିନିଷ୍ଟ, ଟର୍ନର, PPO, ଇଲେକ୍ଟ୍ରିସିଆନ୍ ଥିଲା, କିନ୍ତୁ ପିଲା ସେଥିରେ ସିଟ୍ ଫୁଲ୍ ହେଇଯାଇଥିଲେ। ତାପରେ ମୁଁ ବାଧ୍ୟ ହୋଇକି ମେସିନିଷ୍ଟ ନେବା ମୋତେ ପଡ଼ିଲା। ତ ମେସିନିଷ୍ଟ ବି ବହୁତ ଭଲ ଟ୍ରେଡ଼୍ ଏବଂ ମୁଁ ସେଥିରେ ବି ଟପର୍ ହେଇଛି। ତ ସାଙ୍ଗମାନେ ମୁଁ ଏଥିରେ ବି କହିବାକୁ ଯାଉଛି କି, ତ ଇଲେକ୍ଟ୍ରିସିଆନ୍ ହେଉଛି ଗୋଟେ ଏମିତି ଟ୍ରେଡ଼୍, ସେଥିରେ ଆମକୁ ବିଭିନ୍ନ ପ୍ରକାର ମୋଟର ହେଉ, ତାପରେ LED ବଲ୍ ହେଉ, ତାପରେ ଆମର ଯେଉଁ ବିଭିନ୍ନ ପ୍ରକାର ଯାହା ବି ରହୁଛି ମୋଟରଠୁ ଆରମ୍ଭ କରିକି ବାଇଣ୍ଡିଂଠୁ ତା'ର ଆରମ୍ଭ କରିକି, ତାପରେ LEDରେ ତା'ର କିଟ୍ ଗୁଡ଼ାକ ଯେଉଁ ଛୋଟ ଛୋଟ ଲାଇଟ୍ ଗୁଡ଼ାକ ରହୁଛି, ତାକୁ ବି ସବୁ ଦେଇକି ସୋଲ୍ଡରିଂ ଆଇରନ୍ର ବି ଆମକୁ ସବୁ ଦେଇକି ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ।
ମାନେ ଲଗେଇବାକୁ ପଡ଼ିକି ତାପରେ ସେଇଠୁ ତାକୁ ବି ଆମକୁ ସାର୍ଙ୍କ ଆଗରେ ବି ଆମର ଇମ୍ପ୍ରେସନ୍ଟାକୁ ବି ଦେବାକୁ ପଡ଼ିବ। ବୁଝିଲେ କି ନାହିଁ? ଯେଉଁମାନେ ବି ITI କଣ୍ଟିନ୍ୟୁ କରୁଛନ୍ତି ଏବଂ କରିବାକୁ ବି ଭାବୁଛନ୍ତି, ତ ସେହି ବନ୍ଧୁମାନଙ୍କ ପାଇଁ ମୋର ଏଇ ଗୋଟିଏ ଛୋଟ ଭିଡ଼ିଓ। ତ ଏବେ ସାଙ୍ଗମାନେ ଆମେ ଜାଣିବା କି ମେସିନିଷ୍ଟ ଟ୍ରେଡ୍। ତ ମେସିନିଷ୍ଟ ଟ୍ରେଡ୍‌ରେ ସାଙ୍ଗମାନେ ବହୁତ ପ୍ରକାରର ମେସିନ୍ ହିଁ ଦେଖାଯାଏ। କେବଳ ମୁଁ ନିଜେ କରିଛି, ମୁଁ ନିଜେ ଜାଣିଛି, ବହୁତ ପ୍ରକାରର ମେସିନ୍ ହିଁ ଦେଖାଯାଏ। ମାନେ ବିଭିନ୍ନ ପ୍ରକାର କି ଆମର ମିଲିଂ ମେସିନ୍ ହଉ, ଲେଦ୍ ମେସିନ୍ ହଉ, ପିଲର ଡ୍ରିଲିଂ ମେସିନ୍ ହଉ, ରେଡ଼ିଆଲ୍ ଡ୍ରିଲିଂ ମେସିନ୍ ହଉ, ଟୁଲ୍ ଆଣ୍ଡ କଟର ଗ୍ରାଇଣ୍ଡର ମେସିନ୍ ହଉ, ପ୍ଲାନର ମେସିନ୍ ହଉ, ସେପର ମେସିନ୍ ହଉ, CNC ମେସିନ୍ ହଉ, ବହୁତ ପ୍ରକାର ମେସିନ୍ ଆମକୁ ଏଥିରେ ଦେଖିବାକୁ ମିଳିବ। କେଉଁ ଟ୍ରେଡ୍‌ରେ? ନା ମେସିନିଷ୍ଟ ଟ୍ରେଡ୍‌ରେ। ଏହାର କାର୍ଯ୍ୟକାଳ ହେଉଛି 2 ବର୍ଷ। ତାପରେ ସେ କହିବାକୁ ଗଲା ଟର୍ନର ଟ୍ରେଡ୍। ଟର୍ନର ଟ୍ରେଡ୍‌ରେ ସାଙ୍ଗମାନେ ଆମକୁ ତାପରେ ଟର୍ଣ୍ଣିଂ କିଛି କରିବାକୁ ପଡ଼ିବ। ମାନେ ଅର୍ଥାତ୍ କିଛି ଗୋଟେ ରାଉଣ୍ଡ ବାର ବା ସ୍କୋୟାର ବାର ଆମକୁ ଦିଆଯିବ ଲେଦ୍ ମେସିନ୍‌ରେ କାର୍ଯ୍ୟ କରିବାକୁ। ତାକୁ କୁହାଯିବ ଯେ ଏଇ ଟାଇପ୍‌ର ସେପ୍ ବନେଇବାକୁ। ମାନେ ଉପର ପଟ ମୁନିଆ ହେଇଥିବ ଏବଂ ଭିତର ପଟ ରାଉଣ୍ଡ ବା ନର୍ଲିଂ ହେଇଥିବ ମଝି। ତ ସେଇ ଟାଇପ୍‌ର ମୁଁ ସବୁତିକି ଆପଣଙ୍କୁ କହୁଛି, ଏମିତି ଆପଣମାନେ ବୁଝିପାରୁନାହାନ୍ତି। ଦେଖିଲେ ନେକ୍ସଟ ଭିଡ଼ିଓରେ ତାପରେ ଆପଣମାନେ କହିବେ ଯେ ହଁ ଏମିତି। ତାପରେ ସାଙ୍ଗମାନେ ଟର୍ନର ଗଲା। ତାପରେ ଆସିଲା PPO। PPOର ଫୁଲ୍ ଫର୍ମ ରହୁଛି ପ୍ଲାଷ୍ଟିକ୍ ପ୍ରୋସେସିଂ ଅପରେଟର। ତ ସାଙ୍ଗମାନେ PPO କେବଳ ରହିବ 1 ଇୟର୍ ଟ୍ରେଡ୍। ତ ସେଥିରେ ଆମର ମୋଲ୍ଡିଂ ମେସିନ୍ ହିଁ ରହିବ। ମେନ୍ ହେଉଛି ତା'ର ମୋଲ୍ଡିଂ ମେସିନ୍। ତ ସେଥିରେ କ'ଣ କରାଯାଏ ନା ସାଙ୍ଗମାନେ ଆମର କିଛି ଛୋଟ ଛୋଟ ପାର୍ଟିକିଲ୍ସ ମାନେ ଢଳାଯାଏ। ଯେମିତି ଆମେ ଧାନ ମିଲ୍‌କି ଯାଉଛି, ସେଥିରେ ଆମେ କ'ଣ ଧାନ ଢାଳିଲେ ଆମର କ'ଣ ବାହାରୁଛି? କୁଣ୍ଡା ଗୋଟେ ପଟେ ଏବଂ ଚାଉଳ ଗୋଟେ ପଟେ। ତ ସେଇ ଟାଇପ୍‌ର ୟାର କୁଣ୍ଡା ତ ଚାଉଳ ବାହାରିବନି। ତ ସେଥିରେ କହିବାକୁ ଗଲେ କି ୟାର ଛୋଟ ଛୋଟ ପାର୍ଟିକିଲ୍ସ ଗୁଡ଼ାକ ୟାର ଦିଆଗଲେ ଇଏ ସବୁତିକି ହିଟ୍ କରିକି ଗୋଟେ ମୋଲ୍ଡ ମେସିନ୍। ମୋଲ୍ଡ ମାନେ କିଛି ଗୋଟେ ପ୍ରସ୍ତୁତ କରିବା। ବୁଝିଲେ ତ? ତ ସେଇ ଟାଇପ୍‌ର ଚେୟାର ହଉ, ପ୍ଲାଷ୍ଟିକ୍ ଡବା ହଉ, ପ୍ଲାଷ୍ଟିକ୍ ବୋତଲ ହଉ, ଏଇ ସବୁତିକି PPO ଟ୍ରେଡ୍‌ରେ ଆମକୁ ସବୁତିକି କରିବାକୁ ମିଳିବ। ତ ସାଙ୍ଗମାନେ ଏବେ ଆସିବ ୱେଲ୍ଡର। ତ ୱେଲ୍ଡର ତ ଆପଣମାନେ ଜାଣିଥିବେ ୱେଲ୍ଡିଂ ସାଧାରଣତଃ। ତ ଏବେ ଆସିବା ୱେୟାରମ୍ୟାନ୍। ୱେଲ୍ଡର ଟ୍ରେଡ୍ ରହିବ ସାଙ୍ଗମାନେ ଆମର 1 ଇୟର୍ ରହିବ। ତାପରେ ଆମର ଆସିବ ୱାୟାରମ୍ୟାନ୍ ରହିବ 2 ଇୟର୍ସର, 2 ବର୍ଷର। ତ ୱାୟାରମ୍ୟାନ୍‌ରେ ଆମର ସାଙ୍ଗମାନେ ଯେମିତିକି ଘରକୁ ଆମର ଆମେ କିଛି ଗୋଟେ ନୂଆ ବିଲ୍ଡିଂ କଲେ ବା ଘର କଲେ, ତ ସେଥିରକୁ ଆମେ କ'ଣ କହୁଛେ? ଯେ ଆମେ କହୁଛେ କି ଆଉ ଯାଇକି ୱାୟାରିଂ ସାଙ୍କ୍ସନ୍ ଆଗୁଆ କରିଦିଅ। ତାପରେ ଆମେ ଆମ ଘର କାର୍ଯ୍ୟ ଆରମ୍ଭ କରିବୁ। ତ ଏଇ ୱେୟାରମ୍ୟାନ୍ ପିଲାଙ୍କର ହିଁ ମୋଷ୍ଟ କାମ ରହିଥାଏ ଏଥିରେ। ତ କିଛି ଗୋଟେ ୱାୟାରମ୍ୟାନ୍‌ରେ ୱାୟାର ବି କୁଆଡ଼େ ଗୋଟେ ସାଙ୍କ୍ସନ୍ ଯିବ କି ଆମର CCTVର ୱାୟାର ଲାଗିବ, ତ କିଛି କେବୁଲ୍ ଲାଗିବ। ତ ଏଇ ସବୁତିକ ୱାୟାରମ୍ୟାନ୍‌ରେ। ତ MMB ଟ୍ରେଡ୍‌ର ସାଙ୍ଗମାନେ କ'ଣ କାମ ରହିଛି? MMB ଟ୍ରେଡ୍ ବି ହେଉଛି 2 ବର୍ଷ। ତ MMB ଟ୍ରେଡ୍ ହେଉଛି ମୋଟର ମେକାନିକ୍ ଭେହିକିଲ୍। MMBର ଫୁଲ୍ ଫର୍ମ। ତ MMB ଟ୍ରେଡ୍‌ରେ ସାଙ୍ଗମାନେ ଆମେ ଧରକର କୌଣସି ଗୋଟେ ଆମର ଯାହାର ବି ଯେଉଁ ଭାଇମାନଙ୍କର ଗାଡ଼ି ଅଛି ବା କାର୍ ଅଛି, ତାଙ୍କ ଘରେ ବି ଫ୍ୟାମିଲିର ଯେଉଁ ଷ୍ଟୁଡେଣ୍ଟମାନଙ୍କର, ତ ସେମାନେ କେତେବେଳେ ଦେଖିନଥିବେ କି କାର୍ ଚକାକୁ ସେମାନେ ଯେତେବେଳେ ଯିବେ ନେଇକି କିଛି ଗୋଟେ ସୋରୁମ୍‌କୁ, କାର୍ ଚକାକୁ ସେମାନେ କହିବେ କି ମୋର ଏଇ କାର୍ ଚକ ଏଇପଟ କାର୍ ଚକାର ବାମ ପଟ କି ଡାହାଣ ପଟ ଆଲାଇନ୍ ବା ସେଣ୍ଟରିଂ କର। ମାନେ କ'ଣ? ସେ ସବୁତିକି ହିଁ MMB କାମରେ ହିଁ ଶିଖାଯାଏ। ଆଉ MMB କାମରେ ବି ଭାଇମାନେ ଆପଣଙ୍କର ବି ଗୋଟେ ପ୍ରଫିଟ୍ ରହିବ। କାରଣ ସେମାନେ ଆପଣଙ୍କୁ ଡ୍ରାଇଭିଂ ଶିଖାଇବା ସହିତ ଡ୍ରାଇଭିଂ ଲାଇସେନ୍ସ ବି ଆପଣଙ୍କୁ ସେମାନେ ଦେଇପାରନ୍ତି ସେଠାରେ। ବୁଝିଲେ ତ? ତ ସେଇ ଟାଇପ୍‌ର ହେଉଛି କଥା। MMB ଟ୍ରେଡ୍‌ର ଏଇଟା ହେଉଛି ଫାଇଦା। ତ କହିବାକୁ ଗଲେ କି MMB ଟ୍ରେଡ୍‌ରେ ଏଇ ସବୁତିକି ମାନେ ନିଜେ ଡ୍ରାଇଭ୍ କରିବ ଭେହିକିଲ୍, ମାନେ 4 ଚକିଆ। ତାପରେ ତାକୁ ରିପେୟାରିଂ କରିବ। ଏଇ ସବୁତିକି ଟପିକ୍ ଭାଇନା ଆପଣଙ୍କ ଉପରେ ରହିବ। ତ ଏବେ ଆମେ ନେକ୍ସଟ ଜାଣିବା କାହାର କେଉଁ କାର୍ଯ୍ୟ। ତ ଏଥିରେ ସବୁତିକି ଆମର ଟୁଲ୍ ଇକ୍ୟୁପମେଣ୍ଟ ସବୁତିକି ଆମର କ'ଣ ଲାଗୁଛି ଆମେ ଜାଣିବା। ତ ସାଙ୍ଗମାନେ ଏଇଟା ହେଉଛି ଗୋଟେ ପ୍ରକାରର କ'ଣ ମାଇକ୍ରୋମିଟର, ଯେଉଁଟାକି ଆମର ଡାଇରେକ୍ଟ ମେଜରିଂ ଟୁଲ୍। ତ ଏଇଟା ଗୋଟେ ଇକ୍ୟୁପମେଣ୍ଟ ହେଇପାରିବ, ଟୁଲ୍ ତ ନୁହଁ। ଏଇଟା ହେଉଛି ଗୋଟେ ପ୍ରକାର ଇକ୍ୟୁପମେଣ୍ଟ ଯେଉଁଥିରେ କି ଆମେ ଡାଇରେକ୍ଟ ମେଜରିଂ କରିପାରିବା। ମାନେ ୟାର କହିବାକୁ ଗଲେ ଦେଖନ୍ତୁ, ଏଇଟା ହେଉଛି ୟୁ ଫ୍ରେମ୍, ଏଇଟା ହେଉଛି ସ୍ଲିପ୍, ଏଇଟା ହେଉଛି ମେନ୍ ସ୍କେଲ୍, ଏଇଟା ହେଉଛି ସ୍ପିଣ୍ଡଲ୍, ଏଇଟା ହେଉଛି ମେଜର ଫେସେସ୍। ମାନେ ଏଇ 2 ପଟରେ ହିଁ ଯେତିକି ରହିଲା ମଝିରେ, ତ ଏଥିରେ ହେଉଛି ଆମର ରିଡ଼ିଂ କରିବ। ଆମେ ଏଇଟାକୁ କହିପାରିବା ଯେ ହଁ ଏଇଟା ହେଉଛି 5 mmର ଯାଇକି କି 5 ସେଣ୍ଟିମିଟରର କି 10 ମିଲିମିଟର କି 10 ସେଣ୍ଟିମିଟର କି ଏଇ ଟାଇପ୍‌ର ଯାହା ବି ରହିଲା, ତ ଆମେ ଏକୁ ସବୁତିକି ରିଡ଼ିଂ କରିକି କହିପାରିବା। ତ ୟା ପରେ ରହିବ ସାଙ୍ଗମାନେ ଆମର ରହିବ କି
ମାଇକ୍ରୋମିଟର। ତ ମାଇକ୍ରୋମିଟର ଆପଣମାନେ ଏଠି ଦେଖିପାରୁଥିବେ ଏଇଟା ହେଉଛି ସାଙ୍ଗମାନେ ଗୋଟେ ମେଟାଲ ରାଉଣ୍ଡର। ଭଲ କି ଦେଖନ୍ତୁ, ଏଇଟା ହେଉଛି ଗୋଟେ ପ୍ରକାର ମେଟାଲ। ତ ସାଙ୍ଗମାନେ ମୁଁ ଆପଣଙ୍କୁ କହିଲି କି ଏଇଟା ହେଉଛି ଗୋଟେ କ'ଣ ନା ମାଇକ୍ରୋମିଟର। ମାଇକ୍ରୋମିଟରର ସାଧାରଣତଃ ଲିଷ୍ଟ କାଉଣ୍ଟ ରହୁଛି, ଯେଉଁଟାକି ସର୍ବନିମ୍ନ ମେଜରିଂ କରିପାରିବା ବା ମାପିପାରିବା। ତ ସାଙ୍ଗମାନେ ଏଇଟାକୁ ଧ୍ୟାନ ଦେଇ ମନେ ରଖନ୍ତୁ, ୟାର ଲିଷ୍ଟ କାଉଣ୍ଟ ହେଉଛି 0.01 mm। ତ ମାଇକ୍ରୋମିଟର ସେମିତି ମାଇକ୍ରୋମିଟରର ଗଲା। ଭର୍ନିଅର କାଲିପର ବି ଲିଷ୍ଟ କାଉଣ୍ଟ ଥିବ। ତ ୟାର ହେଉଛି 0.02 mm, ତାର ହେଉଛି 0.01, ୟାର ହେଉଛି 0.02। ତ ଏଥିରେ ଆମେ ଯଦି କୌଣସି ଏକ ଗୋଟେ ଜବ୍ ଗୋଟେ ଦେଖନ୍ତୁ ଏଇଠିକିନା, ଏଇଠି ଆମେ ଗୋଟେ ଜବ୍ଟା ଏଇଠିକିନା ଗୋଟେ ମେଜର କଲେ। ତ ମେଜର କଲେ ୟାର ରିଡ଼ିଂ ପଏଣ୍ଟ ସବୁଠିକି ଏପଟେ ହିଁ ରହିଛି, ଏଇ ସବୁଠିକି ରହିଛି ରିଡ଼ିଂ ପଏଣ୍ଟ। ଠିକ୍ ଅଛି ସାଙ୍ଗମାନେ। ତ ଏଇଟା ହେଉଛି ଗୋଟେ ଲକ୍ ସ୍କ୍ରିଉ ଷ୍ଟିମ୍, ମାନେ ଧରକର ଆମେ ଏଇଟାକୁ ମେଜରିଂ କରିଦେଲେ ତ ଆମର ଇଏ ସବୁଠିକି ହଲିଯିବ ନା। ତ ସେଥିପାଇଁ ଆମକୁ ଆଗକୁ କ'ଣ କରାଯିବ ନା ଲକ୍ ଲଗେଇକି ତାପରେ ସେଇଠୁ ଏଇ ମେଟାଲଟାକୁ ଆମକୁ କାଢ଼ିବାକୁ ପଡ଼ିବ। ଠିକ୍ ଅଛି ସାଙ୍ଗମାନେ। ତ ଭର୍ନିଅର ସ୍କେଲରେ ବି ଭର୍ନିଅର କାଲିପରର ବି ରହିବ। ତ ଏବେ ଆମେ ଦେଖିବା ଏଇ ଟାଇପ୍ର ସାଙ୍ଗମାନେ ଆମକୁ ଫିଗର ଦେଇଥିଲେ କରିବାକୁ। ଏଇଟା ହେଉଛି ଗୋଟେ ଲେଦ୍ ମେସିନ୍ର ଫିଗର। ତ ଏଇ ଟାଇପ୍ର ଆମକୁ ITIରେ ଦିଅନ୍ତି କରିବାକୁ ଯେ ହଁ କର। ଆଉ ୟାର ପ୍ରାକ୍ଟିକାଲ ପେପରରେ ବି ୟାର ବି କିଛି ଡେସିଗ୍ନେସନ୍ ବି ଲେଖିବାକୁ ବି ଦେବେ। କହିବେ ୟାର ପ୍ରାକ୍ଟିକାଲର ବି କିଛି ଲେଖ, ଲେଦ୍ ମେସିନ୍ କ'ଣ ପାଇଁ ୟୁଜ୍ ହେଉଛି, ତ ୟା ଦେହରେ ଆମର କ'ଣ କ'ଣ ଅପରେସନ୍ କରିପାରିବା। ତ ୟାର ସବୁଠିକି ପାର୍ଟସ ନେମ୍ ବି ଆମେ ବି ସବୁଠିକି ତା ପଛପଟେ ବି ଡ୍ରଇଂରେ ବି ସିଟ୍ରେ ବି ଲେଖିକି ଆମେ ଦେଖୁ। ତ ଏଇ ଟାଇପ୍ର ସାଙ୍ଗମାନେ ଯେହେତୁ ମୁଁ ପାସ୍ ଆଉଟ୍ କରିକି ଆସିଛି ତ ମୁଁ ସବୁଠିକି ଜାଣିଛି। ତ ଏଇଗୁଡ଼ାକ ହେଉଛି ସବୁଠିକି। ତ ଏଇଟା ହେଉଛି ରହିବ ଆମର ବେଡ଼୍, ଏଇଟା ରହିବ ବେଡ଼୍, ଏଇଟା ରହିବ ବେଡ଼୍, ଏଇଟା ରହିବ ହ୍ୟାଣ୍ଡ ହୋଲ୍, ଏଇଟା ରହିବ ଟୁଲ୍ ପୋଷ୍ଟ। ତ ସାଙ୍ଗମାନେ ଗୋଟେ କଥା ମନେ ରଖନ୍ତୁ, ଲେଦ୍ ମେସିନ୍ ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ସେଲ୍ଫ ସେଣ୍ଟରିଂ, ଆଉ ଗୋଟେ ହେଉଛି ଇଣ୍ଡିପେଣ୍ଡେଣ୍ଟଲି। ସେଲ୍ଫ ସେଣ୍ଟରିଂ ମାନେ କହିବାକୁ ଗଲେ କି ସେ ନିଜକୁ ନିଜେ ସେଣ୍ଟରିଂ କରିପାରୁଥିବ ଗୋଟେ ଜବ୍କୁ। ଏଇଠିକିନା ସାଙ୍ଗମାନେ ଗୋଟେ ୱାର୍କ ପିସ୍ଟା ଲଗେଇବ, ଏଇଠି ରାଉଣ୍ଡର ହେଉ କି ଯେଉଁ ଟାଇପ୍ର ହେଉଛି ହେଉ, ସ୍କୋୟାର ହେଉ, ଏଠିକିନା ଆମେ ଆକୁ କଲେ ତ ଇଏ କ'ଣ ଅଟୋମେଟିକ୍ ନେଇଯିବ ନା କ'ଣ? ଇଏ ତ CNC ମେସିନ୍ ନୁହଁ। ତ ସେଥିପାଇଁ ଏଇ ଲେଦ୍ ମେସିନ୍ଟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସେଲ୍ଫ ସେଣ୍ଟରିଂ, ଆଉ ଗୋଟେ ହେଉଛି ଇଣ୍ଡିପେଣ୍ଡେଣ୍ଟଲି। ଇଣ୍ଡିପେଣ୍ଡେଣ୍ଟଲିରେ ଏଇ ଯେଉଁ ଜବ୍ଟା ରହିବ ଆକୁ କୁହାଯାଏ ଜ। ଏଇଠିକିନା ଦେଖାଇ ଦେଉଛି ଆପଣଙ୍କୁ, ୟାକୁ କୁହାଯାଏ ସାଙ୍ଗମାନେ ଜ। ତ ଏଇ ଜ ଇଣ୍ଡିପେଣ୍ଡେଣ୍ଟଲିରେ ଯେଉଁ ଥିବ 4ଟା ଥିବ, କିନ୍ତୁ ସେଲ୍ଫ ସେଣ୍ଟରିଂରେ ଏଇ ଜ କେତେଟା ଥିବ? 3ଟା। ସେଥିପାଇଁ ସିଏ ଅଟୋମେଟିକ୍ ସେଲ୍ଫ ସେଣ୍ଟରିଂ ନେଇଯାଏ। ତ ସାଙ୍ଗମାନେ ଭିଡ଼ିଓ ଯଦି ଭଲ ଲାଗୁଛି, ଏମିତି ନୂଆ ନୂଆ କିଛି ଜାଣିବା ପାଇଁ ନଲେଜ ବିଷୟରେ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିପାରିବେ। ତ ଏବେ ଆମେ ନେକ୍ସଟ ଦେଖିବା ସାଙ୍ଗମାନେ କି ଏଇ ଟାଇପ୍ର ସେମାନେ ବି ଫିଗର ଦେଇଥିଲେ। ଠିକ୍ ଅଛି। ଏଇଟା ହେଉଛି ଆମର ଭର୍ନିଅର କାଲିପର, ତାପରେ ଏଇଟା ହେଉଛି ଭାଇସିର। ତ ସାଧାରଣତଃ ସାଙ୍ଗମାନେ ଭାଇସି ତ ଆପଣ ଜାଣିଥିବେ କ'ଣ ପାଇଁ କାର୍ଯ୍ୟ କରାଯାଏ। କାରଣ କି ଭାଇସିରେ ଆମର କୌଣସି ଗୋଟେ ଟୁଲ୍ଟାକୁ ବାନ୍ଧିକି, ମାନେ ଓଡ଼ିଆରେ କହିବାକୁ ଗଲେ କୌଣସି ଗୋଟେ ଟୁଲ୍ଟାକୁ ବାନ୍ଧିକି ତାକୁ ଆମେ କାଟିବା କେଉଁଥିରେ? ଆରିରେ। ତ ଆରିରେ କାଟିବା ପାଇଁ ତ ଆମକୁ କିଏ ଗୋଟେ ଧରିବ ନା କ'ଣ? ନା ସେମିତି ହେଇପାରିବନି ନା। ତ ସେଥିପାଇଁ ଆମକୁ କ'ଣ କରାଯିବ ନା ଏଥିରେ ହିଁ ଜବ୍ଟାକୁ ଫିକ୍ସ କରାଯାଏ। ତ ଫିକ୍ସ କରିଦେଲେ, ଫିକ୍ସ କରିକି ତାପରେ ସବୁ ଆମେ କ'ଣ କଲେ? ହ୍ୟାକ୍ସଇଂ କଲେ। ତ ସାଙ୍ଗମାନେ ଆପଣ ଯଦି ITI କରୁଛନ୍ତି, ITIର ବି କିଛି ବି ୱାର୍ଡ଼ ବି ଗୋଟେ ବି ଶିଖନ୍ତୁ, ଯେ ହ୍ୟାକ୍ସଇଂ ତାକୁ କୁହାଯାଏ। ଯେଉଁଥିରେ ହ୍ୟାକ୍ସରେ ଯେଉଁଟା କଟାଯାଏ ତାକୁ କୁହାଯାଏ ହ୍ୟାକ୍ସଇଂ, ମାନେ ଅର୍ଥାତ୍ ଆରିରେ ଆମେ ଯେଉଁଟାକୁ କାଟୁଛେ, ଓଡ଼ିଆରେ କହିବାକୁ ଗଲେ। ତ ସାଙ୍ଗମାନେ ଆମେ ଏଠି ଦେଖିପାରୁଥିବା ଏଇଟା ହେଉଛି ଏଇ ଗୋଟିକ ଯେଉଁ ତାର ରହିବ, ଏଇଟା ରହିବ ତାର ବଡ଼ି, ଏଇଟା ରହିବ ତାର ଫିକ୍ସଡ ଜ, ଏଇଟା ରହିବ ମୁଭେବଲ୍ ଜ। ମୁଭେବଲ୍ ଜ ମାନେ ଏଇଟା ମୁଭ୍ କରିବ, ମାନେ ଅର୍ଥାତ୍ ଏଇଟା ହେଉଛି ତା ହ୍ୟାଣ୍ଡେଲ୍। ଏଇଟାକୁ ଯଦି ଆମେ ଇଆଡ଼ିକି ନେବା ତ ଏଇଟା ବି ଅଟୋମେଟିକ୍ ଇଆଡ଼ିକି ଆସିବ। ଆଉ ଏଇଟା କିନ୍ତୁ କଣ୍ଟିନ୍ୟୁ ରହିବ, ଏଇଟା ରହିବ କଣ୍ଟିନ୍ୟୁ ମାନେ କନଷ୍ଟାଣ୍ଟ, ଏଇଟା ରହିବ କନଷ୍ଟାଣ୍ଟ, ଏଇଟା ରହିବ ମୁଭେବଲ୍, ଏଇଟା ଅଟୋମେଟିକ୍ ମୁଭ୍ ହେବ। ତ ଏହାର ସାଙ୍ଗମାନେ କାର୍ଯ୍ୟ କ'ଣ କି? ତ ଏଥିରେ ଆମେ ହ୍ୟାକ୍ସଇଂ କରିବା କି ଟ୍ୟାପ୍ କରିବା, ଟ୍ୟାପ୍ ଡାଇ ଯେଉଁ ସିଷ୍ଟମ୍, ଏ ସବୁଠିକି ନୂଆ ନୂଆ ମୁଁ ଆପଣଙ୍କୁ ସବୁଠିକି କହିବି। ନେକ୍ସଟ ମୋର ଭିଡ଼ିଓ ଆସିବ ଆପଣଙ୍କ ପାଖକୁ, ନିଶ୍ଚିତ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ବହୁତ ଭଲ ଭଲ ଆସିବ ଆପଣଙ୍କ ଠାରୁ। ମୁଁ କହୁଛି ବି ଆପଣ ଏଇ ଭିଡ଼ିଓରୁ କିଛି କିଛି ନୂଆ ହିଁ ଶିଖିବେ, ଯେ ଏଇ ଜିନିଷ କେଉଁ ମ୍ୟାଟେରିଆଲରେ ତିଆରି,
ତାପରେ ଏଥିରେ ଏଥିରେ ଏଇଟା ରହିଲା, ଏଇ ଯେଉଁ ଗୋଟେ ପାର୍ଟିକଲଟା ରହିଲା ଏହାର ଯେଉଁ ବଡ଼ି, ଏଇଟା କେଉଁଥିରେ ତିଆରି ଆପଣ ଜାଣିଛନ୍ତି? ଜାଣିନାହାନ୍ତି। ଦ୍ୟାଟ୍ ଇଜ୍ କାଷ୍ଟ ଆଇରନ୍। ଏଇଟା ରହିବ ଆମର କାଷ୍ଟ ଆଇରନ୍ରେ ତିଆରି। କାଷ୍ଟ ଆଇରନ୍ର ବି ଟଫନେସ୍ ଗୁଣ ରହୁଛି। ଟଫନେସ୍ ଗୁଣ କ'ଣ? ତ ଆମର କଲେଜରେ ବି ପଚାରି ପାରନ୍ତି ଟଫନେସ୍ ଗୁଣ କ'ଣ? କାଷ୍ଟ ଆଇରନ୍ର ଟଫନେସ୍ ଗୁଣ କାହିଁକି ରହୁଛି? ତ ସେଇଟା ଦେଖିବାକୁ କେମିତି? ତ ଏଇ ଟାଇପ୍ର ସାଙ୍ଗମାନେ କିଛି ନୂଆ ନୂଆ ଜାଣିବା ପାଇଁ ତ IT ଟପିକ୍ ବିଷୟରେ ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। ତ ଦେନ୍ ସାଙ୍ଗମାନେ ଆମେ ନେକ୍ସଟ ଦେଖିବା, ଏଇଟା ହେଉଛି ଗୋଟେ ପ୍ରକାର ରେଡ଼ିଆଲ୍ ଡ୍ରିଲିଂ ମେସିନ୍। ତ ସାଙ୍ଗମାନେ ଏଠି ଦେଖନ୍ତୁ ରେଡ଼ିଆଲ୍ ଡ୍ରିଲିଂ ମେସିନ୍, ଏଇଟା ହେଉଛି ଡ୍ରିଲ୍। এইটা ଯେଉଁ ଲାଗିଲା ଏଇଟା ହେଉଛି ଡ୍ରିଲ୍ ବିଟି। ତ এইଟା ହେଉଛି ତାର କଲମ୍, এইଟା ହେଉଛି ଏଲିଭେଟିଂ ସ୍କ୍ରିଉ, ଏଇଟା ହେଉଛି ମୋଟର ଏଲିଭେଟିଂ ସ୍କ୍ରିଉ, ଏଇଟା ହେଉଛି ମୋଟର ଫର୍ ସ୍ପିଣ୍ଡଲ୍, ରେଡ଼ିଆଲ୍ ଆର୍ମ, ଡ୍ରିଲ୍ ହେଡ୍, ଫିଡ୍ ହ୍ୟାଣ୍ଡ, ସ୍ପିଣ୍ଡଲ୍। ତ ସାଙ୍ଗମାନେ ଇଏ ଟୋଟାଲ କେତେ ଡିଗ୍ରୀ ମୁଭେବୁଲ୍ କରିପାରିବ ନା 360 ଡିଗ୍ରୀ। এইটা 360 ଡିଗ୍ରୀ ମୁଭେବୁଲ୍ କରିପାରିବ, ଅର୍ଥାତ 360 ଡିଗ୍ରୀ ମାନେ ୟା ଇଚ୍ଛା ଇଏ ଯେଉଁ ପଟକୁ ମୁଭେବୁଲ୍ କରିପାରିବ, ଆପଣ ଆକୁ ଯେଉଁ ପଟକୁ ବୁଲେଇ ପାରିବେ। କିନ୍ତୁ ପିଲର ଡ୍ରିଲିଂ ମେସିନ୍ରେ ଆପଣ ତାକୁ କରିପାରିବେ ନାହିଁ। ପିଲର ଡ୍ରିଲିଂ ମେସିନ୍ରେ କେବଳ ସେ ଯେଉଁଠିକି ନାହିଁ ହୋଲ୍ କରୁଥିବ ସେତିକି। ତ ରେଡ଼ିଆଲ୍ ଡ୍ରିଲିଂ ମେସିନ୍ରେ এইটা ତାର ପ୍ରଫିଟ୍ ରହୁଛି। ତ ସାଙ୍ଗମାନେ ଆମେ ନେକ୍ସଟ ଦେଖିବା, এইଟା ହେଉଛି ପାୱାର ହ୍ୟାକ୍ସ, ଯେଉଁଟାକି କିଛିଟା ସାଙ୍ଗମାନେ ମେସିନ୍ ଅଛି ଯେଉଁଟାକି ଆମର ମ୍ୟାକ୍ସିମମ୍ ଟ୍ରେଡ଼ରେ ରହୁଛି, ଯେମିତିକି ଫିଟର ଟ୍ରେଡ଼ରେ ରହିବ ଲେଦ୍ ମେସିନ୍, ପାୱାର ହ୍ୟାକ୍ସ, ଡ୍ରିଲିଂ ମେସିନ୍। ସେଇ ଟାଇପ୍ର ଇଲେକ୍ଟ୍ରିସିଆନ୍ ଟ୍ରେଡ଼ରେ ରହିବ କ'ଣ ରହିବ? ସୋଲ୍ଡରିଂ ମେସିନ୍ ରହିବ। ତାପରେ ସେଇଠୁ ତାଙ୍କର ବାଇଣ୍ଡିଂ ମେସିନ୍ ରହିବ। ବାଇଣ୍ଡିଂର ବି ସାଙ୍ଗମାନେ ବି ମେସିନ୍ ରହୁଛି। ତ ଆପଣମାନେ ଯେତେବେଳେ କରିବେ ସେତେବେଳେ ଜାଣିବେ। ତାପରେ ମେସିନିଷ୍ଟରେ ରହିବ, ମେସିନିଷ୍ଟରେ ବହୁତ ପ୍ରକାର ମେସିନ୍ ରହିବ। ତାପରେ କିନ୍ତୁ ମେସିନିଷ୍ଟରେ ବି ଏ ମେସିନ୍ ଅଛି, ତ ସେଥିପାଇଁ ସାଙ୍ଗମାନେ କହୁଛି କିଛିଟା ମେସିନ୍ ଅଛି ଯେଉଁଥିରେ କି ଆମକୁ ମ୍ୟାକ୍ସିମମ୍ ଟ୍ରେଡ଼ରେ ଦେଖିବାକୁ ମିଳିପାରିବ। ତ ଏଇଟା ହେଉଛି ତାର ସାଙ୍ଗମାନେ କ'ଣ? এইটা ହେଉଛି ତାର ବ୍ଲେଡ଼, এইଟା ହେଉଛି ତାର ଭାଇସି, এইଟା ହେଉଛି ତାର ଆର୍ମ, এইଟା ହେଉଛି ତାର ଭାଇସି, ସେଇଟା ନୁହେଁ এইଟା। ତ এইଟା ହେଉଛି ସୁଇଚ୍ ତାର ରହିବ, ମେନ୍ ପାୱାର ବଟନ୍ ଅଫ୍ ରହିବ। ତାପରେ ସାଙ୍ଗମାନେ ଏଇଟା ହେଉଛି କୋଲାଣ୍ଟ। କୋଲାଣ୍ଟ ମାନେ କ'ଣ? ଯେଉଁଥିରେ ସେ ପାଣି ପକେଇବ, କାରଣ ନା ଲୁହାକୁ ଲୁହା ଘର୍ଷଣ ହେଲେ କ'ଣ ହେବ? ଯେଉଁଥିରେ କି ଏହାଦ୍ୱାରା ଏଇ ଯେଉଁ ଟିଥ୍ ଅଛି, ଟିଥ୍ ମାନେ କ'ଣ? ଏଇ ଯେଉଁ ଦାନ୍ତ ଗୁଡ଼ାକ ଅଛି ଭାଙ୍ଗିଯିବ। ତ ସେଥିପାଇଁ ସିଏ କୋଲାଣ୍ଟ ଫିଡ୍ ଦେବ। ଏଥିରେ ସାଙ୍ଗମାନେ ଏ ଭିତରେ ଆମେ ବି ଖୋଲିକି ବି ଦେଖିଛୁ, ଆମେ ବି ନିଜେ ବି ରିପେୟାରିଂ କରିଛୁ ଏ ହ୍ୟାକ୍ସ ପାୱାର ହ୍ୟାକ୍ସ। ତ ଏଥିରେ ଗୋଟେ ଛୋଟ ମୋଟରଟେ ରହୁଛି ଯେଉଁଥିରେ କି ଇଏ କ'ଣ କରୁଛି? ୱାଟର ସାର୍କୁଲେଟ୍ କରୁଛି, ମାନେ କୋଲାଣ୍ଟ ଏଠିକି ଫିଡ୍ ଦେଉଛି। ତାପରେ ସାଙ୍ଗମାନେ ଏଠି ରହିବ ହ୍ୟାଣ୍ଡେଲ୍ ଥ୍ରେଡ଼୍, ମାନେ ଏଇଥିରେ ଆପଣ ଏଇ ଯେଉଁ ଭାଇସଟାକୁ ଟାଇଟ୍ କରିପାରିବେ। ବୁଝିପାରିଲେ ସାଙ୍ଗମାନେ? ତା ବ୍ୟତୀତ ଏହାର ଆଉ କିଛି କାମ ନାହିଁ। ତ ଠିକ୍ ଅଛି ସାଙ୍ଗମାନେ, ଆଉ ୟାର ବି ଆଉ ଗୋଟେ ପ୍ରଫିଟ୍ ଗୁଣ ହେଉଛି କି ଧରକର ଆମର କୌଣସି ଗୋଟେ ବଡ଼ ମେଟାଲ୍ ଅଛି, ତ ଆମକୁ କାଟିବାକୁ ଆମେ ତ ତାକୁ ବେଞ୍ଚ ଭାଇସରେ ଲଗେଇକି ହାତରେ ଆଉ ତ ତାକୁ କାଟିପାରିବାନି ନା। ତ ସେଥିପାଇଁ ଏଇ ପ୍ରକାର ବଡ଼ ବଡ଼ ମେସିନ୍ ସବୁଠିକି ଏଥିପାଇଁ ୟୁଜ୍ କରାଯାଏ, ଟାଇମ୍ ବଞ୍ଚାଇବା ପାଇଁ, ତାପରେ ଅତି ଶୀଘ୍ର କରିକି ଦେବା ପାଇଁ, ତ ପୁରା ଫିନିସିଂ ୱେରେ କାମ କରିକି ଦେବା ପାଇଁ। ତ ଏଇ ଟାଇପ୍ର ସାଙ୍ଗମାନେ ରହିଛି। ତ ନେକ୍ସଟ ଆମେ ସାଙ୍ଗମାନେ ଦେଖିବା କି ଏଇଟା ହେଉଛି ଲେଦ୍ ମେସିନ୍ର ଭିଡ଼ିଓ, ମାନେ ଯେଉଁ ଷ୍ଟ୍ରକ୍ଚର ଆପଣମାନଙ୍କୁ ମୁଁ କହୁଥିଲି, ଟେଲ୍ ଷ୍ଟକ୍, ହେଡ଼୍ ଷ୍ଟକ୍ ରହିଲା। ଏଠି ଦେଖନ୍ତୁ ହେଡ଼୍ ଷ୍ଟକ୍, ଟେଲ୍ ଷ୍ଟକ୍, ହେଡ଼୍ ଷ୍ଟକ୍, ଟେଲ୍ ଷ୍ଟକ୍ କହିବାର ମାନେ ହେଉଛି ଟେଲ୍ ମାନେ କ'ଣ? ଲାଞ୍ଜ। ତ ଏଇଟା ରହିବ ଲାଷ୍ଟ ପଟକୁ, ହେଡ଼୍ ମାନେ ମୁଣ୍ଡ, ତ ଏଇଟା ରହିବ ହେଡ଼୍। ତ ହେଡ଼୍ରେ ହିଁ ସବୁ ଦେଇକି ଲାଗିକି ରୁହେ। ତ ଲେଦ୍ ମେସିନ୍ର ସାଙ୍ଗମାନେ ପ୍ରଫିଟ୍ଟା ଏଇଟା ହେଉଛି କି ଲେଦ୍ ମେସିନ୍ରେ ଯେଉଁ ୱାର୍କଟା ରହିବ, ମାନେ ଯେଉଁ ଜବ୍ଟା ଲାଗି ରହିବ, ଏଠି ଗୋଟେ ୱାର୍କଟା ଲାଗିକି ଅଛି, ୟା ଦେହରେ ଅଛି ନା ନାହିଁ ଲାଗିକି। ତ ଏଇ ଯେଉଁ ଗୋଟେ ୱାର୍କଟା ଲାଗିକି ଅଛି, ଏଇଟା କ'ଣ କରିବ? ମୁଭେବୁଲ୍ ରହିବ, କିନ୍ତୁ ତାର ଯେଉଁ ଟୁଲ୍ଟା କନଷ୍ଟାଣ୍ଟ ରହିବ। କିନ୍ତୁ ସବୁ ମେସିନ୍ରେ ସେୟା ନୁହଁ। ମିଲିଂ ମେସିନ୍ରେ ୱାର୍କଟା ଆମର କନଷ୍ଟାଣ୍ଟ ରହିବ, ଟୁଲ୍ଟା କ'ଣ ହେବ? ମୁଭେବୁଲ୍ ହେବ। ସେଇ ଟାଇପ୍ର ଡ୍ରିଲିଂ ମେସିନ୍ରେ କ'ଣ ରହିବ? ତାର ଯେଉଁ ୱାର୍କଟା କ'ଣ ରହିବ? କନଷ୍ଟାଣ୍ଟ ରହିବ, ଏବଂ ତାର ଯେଉଁ ଟୁଲ୍ଟା, ଯେଉଁ ଡ୍ରିଲ୍ ବିଟ୍ଟା, ସେଇଟା ବୁଲିବ। ତ ଏଇ ଟାଇପ୍ର ସାଙ୍ଗମାନେ ବହୁତ ବି ମୁଁ ନୂଆ ନୂଆ ଭଲ ଭଲ ଟପିକ୍ ନେଇକି ଆସୁଛି ଆପଣଙ୍କ ପାଖକୁ। ତ ନେକ୍ସଟ ସାଙ୍ଗମାନେ ଦେଖିବା, ଏଇଟା ହେଉଛି ତାର ଇଏ। ତ ସାଙ୍ଗମାନେ ଆଉ ଗୋଟେ ବି କଥା ମୁଁ କହିଦେଉଛି, ଲିଡ୍ ସ୍କ୍ରିଉ ରହିଲା ଏଠି। ଲିଡ୍ ସ୍କ୍ରିଉର ଫାଇଦା କ'ଣ? ଲିଡ୍ ସ୍କ୍ରିଉ କେତେ ଆଙ୍ଗେଲର, ଏମିତି ବି କୋଶ୍ଚିନ୍ ବି ଆସୁଛି ଏରି ଗୋଟେ ଏନ୍ସିବିଟିରେ, ମୁଁ ନିଜେ ବି ଦେଇକି ଆସିଛି, ମୁଁ ନିଜେ ବି ଫେସ୍ କରିକି ଆସିଛି ଏ କୋଶ୍ଚିନ୍। ତ ସାଙ୍ଗମାନେ ଏଇ ଟାଇପ୍ର ହେଉଛି କୋଶ୍ଚିନ୍ ଆସିବ, ଲିଡ୍ ସ୍କ୍ରିଉର ଆଙ୍ଗେଲ୍ କେତେ ରହିବ। ତ ଆମର ତାପରେ ମେସିନ୍ର ବେସ୍ କେଉଁଥିରେ ତିଆରି,
ଏଇ ସବୁ ଟାଇପ୍ର ଆସିବ। ଆଉ ଆପଣଙ୍କ ପାଇଁ ବି ମୁଁ ବି କିଛି ଲିଙ୍କ୍ ବି ଆଣିବି ହେରି, ଯେଉଁଥିପାଇଁ କି ଆପଣ ଏକ୍ଜାମ୍ ପାଇଁ ବି ପ୍ରିପାରେସନ୍ ହେବେ। ଏମିତି କିଛି ନାହିଁ, ଯେଉଁଥିପାଇଁ ବି ଆପଣଙ୍କ କଲେଜରେ ହିଁ କହିବେ ଯେ ନିମି ମକ୍ ଟେଷ୍ଟ ପ୍ରାକ୍ଟିସ୍ କର ଆଉ ଓଡି ସ୍କିଲ୍ରୁ ପ୍ରାକ୍ଟିସ୍ କର। ତ ନିମି ମକ୍ ଟେଷ୍ଟଟା ସାଙ୍ଗମାନେ ଆପଣଙ୍କ ପାଇଁ ବେଷ୍ଟ ରହିବ, ସବୁଠୁ ବେଷ୍ଟ ରହିବ। ସେଥିରୁ ହିଁ ନିଜେ ବି ଆପଣ ବି ପଢ଼ିପାରିକି ଇଏ କରିବେ। ତ ତାକୁ ଆପଣମାନେ କେମିତି ପଢ଼ିଲେ ଅଧିକ ମାର୍କ ରହିବ, ତ କ୍ଲାସ୍ରେ କେମିତି ଭଲ ମାର୍କ ଆଣିପାରିବେ, ତ ସେଇଥିପାଇଁ ହିଁ ମୋର ଆପଣଙ୍କ ପାଇଁ ଏଠି ଗୋଟେ ଚ୍ୟାନେଲ୍। ତ ସାଙ୍ଗମାନେ ଆମେ ନେକ୍ସଟ ଦେଖିବା। ତ ଏଇଟା ହେଉଛି ପିଲର ଡ୍ରିଲିଂ ମେସିନ୍। ତ ପିଲର ଡ୍ରିଲିଂ ମେସିନ୍ ମୁଁ ଆପଣଙ୍କୁ ସାଙ୍ଗମାନେ କହିଥିଲି କି ରେଡ଼ିଆଲ୍ ଡ୍ରିଲିଂ ମେସିନ୍ କହିଥିଲି ଆଉ ପିଲର ଡ୍ରିଲିଂ ମେସିନ୍ କହିଥିଲି, କିନ୍ତୁ ଡିଫରେନ୍ସଟା ଭିତରେ କହିନଥିଲି। ତ ସେଇଟା ଏବେ ଶୁଣନ୍ତୁ। ପିଲର ଡ୍ରିଲିଂ ମେସିନ୍ରେ ଆମର ସବୁଠିକି ପ୍ରିସିସନ୍ କାମ କରାଯାଏ, ଅର୍ଥାତ୍ ସାଙ୍ଗମାନେ ଲୁହାର ବି କିଛି ଗୋଟେ ମୂଲ୍ୟ ଅଛି, ସୁନାର ବି କିଛି ଗୋଟେ ମୂଲ୍ୟ ଅଛି, ହୀରାର ବି କିଛି ଗୋଟେ ମୂଲ୍ୟ ଅଛି, ମୋତିର ବି କିଛି ଗୋଟେ ମୂଲ୍ୟ ଅଛି। ତ ସେଇ ଟାଇପ୍ର ମୁଁ କହିବାର ଅର୍ଥ ହେଉଛି କି ଆମେ ଯେଉଁ ମ୍ୟାଟେରିଆଲଟାରେ କାମ କରୁଛେ ସେଇଟା ଆମର କ'ଣ ଆଇରନ୍ରେ, ର ଆଇରନ୍ରେ, ମାନେ ଅର୍ଥାତ୍ କ'ଣ ଲୁହା ସହିତ କିଛି ତ ମିଶ୍ରିତ ଧାତୁରେ ଆମେ କାମ କରିବା। ଯେତେବେଳେ ITI ଯିବା ଲୁହାରେ ହିଁ ତ ଆମକୁ କରିବାକୁ ପଡ଼ିବ କାମ ସବୁଠିକି। ତ ଏଥିରେ ସାଙ୍ଗମାନେ କ'ଣ କରିବା, ତ ଏଥିରେ ଆମର ସବୁଠିକି ବ୍ରାସ୍ର କୌଣସି ଗୋଟେ ଆସିଲା ହାରି MS ଫ୍ଲାଟ୍ ଆସିଲା କି ସ୍କୋୟାର ବାର୍ ଆସିଲା, ତ ଏଇଗୁଡ଼ାକ ସବୁଠିକି ଡ୍ରିଲ୍ ସେଥିରେ ଦରକାର। ତ ଆଲୁମିନିୟମର ଆସିଲା, ତ ଇଏ ସବୁଠିକି କେଉଁଥିରେ କରାଯିବ, ପିଲର ଡ୍ରିଲିଂ ମେସିନ୍ରେ କରାଯିବ। ତ ରେଡ଼ିଆଲ୍ ଡ୍ରିଲିଂ ମେସିନ୍ରେ ସାଙ୍ଗମାନେ ସେଇ ଟାଇପ୍ର ସ୍କୋୟାର ବାର୍ ବହୁତ ବଡ଼ର ଆସିଲା, ତାକୁ ହୋଲ୍ ପକେଇଲା ସବୁ, ଏତେ ତ ପ୍ରେସ୍ ଦରକାର, ବହୁତ ପ୍ରେସ୍। ତ ଏଇଟା ସେଥିପାଇଁ ହେଇପାରିବନି, ଯେଉଁଥିପାଇଁ ଫିଡ୍ ବି ଦେଇପାରିବନି। ତ ଯେଉଁଥିପାଇଁ କି ମେସିନ୍ ଖରାପ ହେବାର ବହୁତ ସମ୍ଭାବନା ରହିଛି। ତ ଯେଉଁଥିପାଇଁ ସାଙ୍ଗମାନେ ଯିଏ, ତ ସେଇ ଟାଇପ୍ର ଆମେ ସାଙ୍ଗମାନେ ନେକ୍ସଟ ଦେଖିବା। ଏଇଟା ହେଉଛି ମୁଁ ଆପଣଙ୍କୁ କହିଥିଲି ୱେଲ୍ଡର ଟ୍ରେଡ଼ରେ ୟୁଜ୍ କରାଯାଏ, ଦ୍ୟାଟ୍ ଇଜ୍ ଏ ଗ୍ୟାସ୍ ୱେଲ୍ଡିଂ ମେସିନ୍। ଏଇଟା ହେଉଛି ଗ୍ୟାସ୍ ୱେଲ୍ଡିଂ ମେସିନ୍। ଆଉ ସାଙ୍ଗମାନେ ୱେଲ୍ଡର ଟ୍ରେଡ଼ରେ ଆପଣଙ୍କୁ ମୁଖ୍ୟତଃ 8 ଘଣ୍ଟାରୁ ଆପଣଙ୍କୁ ଯେଜା ହେଲେ 5 ଘଣ୍ଟା କି 6 ଘଣ୍ଟା ଆପଣଙ୍କ ଆଖିରେ ଗ୍ଲାସ୍ ରହିବା ଦରକାର, କାରଣ ଦ୍ୟାଟ୍ ଇଜ୍ ସେଫ୍ଟି ଗଗଲ୍ସ ରହିବା ଦରକାର, ଦ୍ୟାଟ୍ ଇଜ୍ ନିଜର ସେଫ୍ଟି ପାଇଁ। ବୁଝିଲେ କି ସାଙ୍ଗମାନେ? ଯେମିତିକି ଆମେ ITI କି ଯାଉଛୁ, ପ୍ରଥମରୁ ଆମକୁ ସେଫ୍ଟି ବୁଟ୍ ଦିଆଯାଏ। କ'ଣ ପାଇଁ ଦିଆଯାଏ, କାରଣ ତା'ର ସେଫ୍ଟି ବୁଟ୍ ଉପରେ କିଛି ଗୋଟେ ମେଟାଲିକ୍ର ଗୋଟେ ଆବରଣ ହେତୁ ଆମ ଗୋଡ଼ ଉପରେ କିଛି ଗୋଟେ କୌଣସି ଏକ ବହୁତ ବଡ଼ ଜିନିଷରୁ ଆମେ ବଞ୍ଚିବାରୁ, ପଡ଼ିକି ଆମର ଗୋଡ଼ ଇଞ୍ଜୁରି ହେଇଯିବାରୁ ଆମେ ରକ୍ଷା ପାଇବା। ତ ସେଥିପାଇଁ ସେଇ ଟାଇପ୍ର ଏଇଠି ନା ଭାଇ ଆପଣଙ୍କୁ ସିମ୍ବଲ୍ ଦେଇଯାଇଛି, ଆପଣମାନେ ଦେଖିପାରୁଥିବେ ଏଇଗୁଡ଼ିକ। ତ ଏଇଟା ହେଉଛି ସେଫ୍ଟି ଗଗଲ୍ସ, ଆକୁ କୁହାଯାଏ ସେଫ୍ଟି ଗଗଲ୍ସ। ତ ଏହାର କାର୍ଯ୍ୟ ହେଉଛି କି ଆପଣ କୌଣସି ଏକ ୱେଲ୍ଡିଂ କାର୍ଯ୍ୟ କରୁଛନ୍ତି, ତ ସେଥିପାଇଁ ଆପଣ ଏହାକୁ ପିନ୍ଧିବା ବହୁତ ଦରକାର। ତ ନେକ୍ସଟ ସାଙ୍ଗମାନେ ଦେଖିବା, ଏଇଟା ହେଉଛି ସେଇ ଯେଉଁ ମୁଁ ଆପଣଙ୍କୁ କହୁଥିଲି, ଏଇଟା ହେଉଛି ଆମର ଯେଉଁ PPO ଟ୍ରେଡ଼୍ ରହିବ। ମେଟାଲ୍ ଏଇପଟେ ହିଁ ପୁରେଇବା, ଆମେ ମେଟାଲ୍ ଏଇପଟେ ହିଁ ଦେବା। ଛୋଟ ଛୋଟ ପାର୍ଟିକିଲ୍ସ ଦାନା ଗୁଡ଼ାକ ପୁରା ଛୋଟ ଛୋଟ ହ୍ୱାଇଟ୍ କଲର୍ ହେଉ କି ଯାହା ବି ହେଉ, ତ ଏଇଗୁଡ଼ାକ ସବୁଠିକି ଦେବା। ତ ଆମର ଏଠି କ'ଣ ହେବ, ଇଏ ସାଙ୍ଗମାନେ ଅଧିକ ହିଟ୍ ହିଁ ହୁଏ, କାରଣ ଏଇ ସବୁଠିକି କିଛି ଗୋଟେ ତରଳାଇବ ନା ଗୋଟେ ଜିନିଷକୁ, ତ ହିଟ୍ ତ ଯେମିତି ହେଲେ ଦରକାର। ତ ହିଟ୍ ଦେଇକି ଏଇଟା କ'ଣ କରିବ, ଏଠି ମୋଲ୍ଡିଂ କରିବ। ଏଠି କିଛି ଗୋଟେ ଛାଞ୍ଚ ଟାଇପ୍ର ଥିବ ଏହା ଭିତରେ, ତ ଛାଞ୍ଚ ଟାଇପ୍ର ଥିଲେ ଇଏ ସେଇ ଟାଇପ୍ର ହିଁ ଆମକୁ ବାହାରକୁ ଏକ୍ସପୋର୍ଟ କରିକି ଦେବ। ଏପଟେ ଇମ୍ପୋର୍ଟ କରିବ, ଏପଟେ ଏକ୍ସପୋର୍ଟ କରିବ। ଅର୍ଥାତ୍ ଏପଟେ ଆମେ ଇମ୍ପୋର୍ଟ କରିବା, ଆମେ କିଛି ର ମେଟେରିଆଲ୍ସ ଏପଟେ ଢାଳିଲେ ଏପଟେ ସିଏ ଇମ୍ପୋର୍ଟ କରିବ ବା ଏକ୍ସପୋର୍ଟ କରିବ, ଆମକୁ ଦେବ। ଠିକ୍ ଅଛି ସାଙ୍ଗମାନେ? ତ ଆମେ ଏବେ ନେକ୍ସଟ ଦେଖିବା। ତ ସାଙ୍ଗମାନେ ଏଇଟା ହେଉଛି ୱେଲ୍ଡରର, ସେଇଟା ଗଲା ଗ୍ୟାସ୍ ୱେଲ୍ଡିଂ, ଏଇଟା ହେଉଛି ଇଲେକ୍ଟ୍ରିକ୍ ୱେଲ୍ଡିଂ। ଅର୍ଥାତ୍ ପ୍ଲସ୍ଟା ଯେଉଁ ସାଙ୍ଗମାନେ ଆମର ଯେଉଁ ଅଛି, ମାଇନସ୍ଟା ବି ଅଛି। ତ ଆପଣମାନେ ଜାଣିପାରୁଛନ୍ତି ନା ନାହିଁ, ପ୍ଲସ୍ଟା ରହିବ ତାପରେ ମାଇନସ୍ଟା ରହିବ। ଆପଣମାନେ ଏତିକି ଜାଣିଛନ୍ତି ହେଲେ କିନ୍ତୁ କିଏ ସେ କେଉଁ ପଟେ ଲାଗିବ ଜାଣିପାରୁନାହାନ୍ତି। ତ ସାଙ୍ଗମାନେ ପ୍ଲସ୍ଟା ଲାଗିବ କ୍ଲାମ୍ପିଂ ପଟେ, ଅର୍ଥାତ୍ ପ୍ଲସ୍ଟା ଯେଉଁ କ୍ଲାମ୍ପିଂ ପଟେ ଲାଗିବ, ଏଇଟା ଲାଗିବ କ୍ଲାମ୍ପ, ମାନେ ଆମେ ଯେଉଁଥିରେ କାର୍ଯ୍ୟ କରିବା ସେଥିରେ ଏଇଟାକୁ କ୍ଲାମ୍ପିଂ କରିବା ପ୍ଲସ୍ଟା। ଆଉ ମାଇନସ୍ଟା ଲଗାଇବା ଆମେ ଏଥିରେ, ଯେଉଁଥିରେ କି ଇଲେକ୍ଟ୍ରୋ ରଡ଼୍ ଏଇଥିରେ ଲାଗିବ ଷ୍ଟ୍ରେଟ୍ ଟାଇପ୍ର। ତ ଇଲେକ୍ଟ୍ରୋ ରଡ଼୍ ଏଥିରେ ଲାଗିବ। ତ ସାଙ୍ଗମାନେ ଏଇଟାକୁ ଭଲ କି ମନେ ରଖିଦିଅନ୍ତୁ, ପ୍ଲସ୍ଟା ଲାଗିବ କ୍ଲାମ୍ପିଂ ପଟେ, ମାଇନସ୍ଟା ଲାଗିବ ସେପଟେ। ତ ସାଙ୍ଗମାନେ ୱେଲ୍ଡରରେ ଏଇ କାର୍ଯ୍ୟ କରାଯାଏ। ୱେଲ୍ଡର ଯେହେତୁ 1 ଇୟର୍ ହୋଇଥାଏ, ତାପରେ ଏଇଟା ବି ଏତେ ବି ବେଶୀ ବି କିଛି ବି ପଢ଼ିବାକୁ ପଡ଼ିନଥାଏ ଏଥିରେ। ତ ଏଥିରେ ମୁଖ୍ୟତଃ ପ୍ରାକ୍ଟିକାଲ ସହିତ ଆଉ ତା'ର ଯାହା ଥିଓରି ଅଛି ସେଇଟାକୁ ହିଁ ଚାପ୍ଟର ଆମକୁ ଗୋଟେ ବର୍ଷ ଭିତରେ କ୍ଲିୟର୍ କରିବାକୁ ପଡ଼ିବ।
तो क्लियर करेंगे तो सही टाइप यही टाइप ही सांग मैंने एनसीईआरटी यार कौ टाइप आसो आप कौ थ्रू प्रैक्टिस करेंगे से सब देखिए मुझे आपको कहबी नेक्स्ट वीडियो रे। तो सांग मैंने एवं आम देखा पुणी कि गोटे अलग यहीटा हूँ सांग मैंने वायरमैन ट्रेड्र बा इलेक्ट्रीशियन ट्रेड्र इलेक्ट्रीशियन ट्रेड्रे सांग मैंने या भी किछिटा भी यूज कराए सब तो नुहे किछिटा भी यूज कराए। तो एठे पुणी आसला कौन कि वायरमैन ट्रेड्रे स्टेप लैडर प्लायर मंकी रेंच चिजेल फाइल ब्राडवाइल स्क्रू ड्राइवर ड्रिल प्लेन सैंडपेपर कपिंग सॉ हैक्सॉ हैंडसॉ हामर नेल्स मैलेट ये गुड़ा सब सांग देखिए सांग मैंने मुझे देखिए कहूँ ये गुड़ाक सब देखिए वायरमैन ही सांग ये सब देखिए वायरमैन ही सांग। तो आम जब मेसीनिस्ट करा ये आमको दरकार कि दरकार नुह कि आदि किटा भी दरकार सब तो दरकार नुह ना कि किटा भी दरकार। तो सांग मैंने से टाइप ये सब देखिए वायरमैन ट्रेड ही यूज कराए। तो सांग मैंने आम नेक्स्ट देखा कि एमएमबी ट्रेडर कार्य। तो एमएमबी ट्रेडर सांग मैंने मुझे फुल फॉर्म कही तो से टाइप मेकानिक मोटर वेहिकल। तो ये ही से कार्य करुँच तो आपण मैंने देखिपे आईटीआई पिला सबुतक ही से कम कर कारण ना कौन कहले कि से कहले कि जे मोर चकाटा आलाइनिंग करदेवे आप तो आमको ही आलाइनिंग करा पड़ो सेंटरिंग भी करा पड़ो। तो मोर किसी फल्ट अच्छी कौन इंजिन भितर तो सहीटा एमएमबी पिला ही हैंडल करेंगे। तो सांग मैंने यही हूँ मुझे 8टा ट्रेड कहली यह हूँ तार 8टा ट्रेड तात्पर्य। तो सांग मैंने मोर जदि यही चैनलटा आपण मानक भल लगी थाए ताहले लाइक शेयर कमेंट सब्सक्राइब निश्चित करूँ एवं आपण गोटे नुआ एपिसोड मुझे नहीं आसवि जो थे कि कौ जिनिस कौन कौ मटेरियल तैयारी जमीक फाइल गोटे भाइस गोटे बेंच भाइस रे जो सेप रोचे सी सब देखिए कौन या बॉडी मेसीन रही टूल कौन या मिलिंग मेसीन कटर सहीटा कौन या सब देखिए कौ कौ मटेरियल तैयारी सांग मैंने एग्जाम कौ थ्रू आप प्रैक्टिस कले एवं कौ थ्रू प्रैक्टिस कर आगू कौ थ्रू प्रैक्टिस करेंगे आगू आपंकर आईटीआई कौन हम तो से सांग मैंने मुझे सब आपको कहबी न्यू न्यू वीडियो एंड एपिसोड नहीं कि मुझे आसबि आप थैंक यू माय यूट्यूब चैनल थैंक यू ऑल स्टूडेंट।